ମୋଦି ସରକାରରେ ବିଶେଷ ପ୍ରାଧାନ୍ୟ ପାଉଛି ଓଡ଼ିଶା। ଓଡ଼ିଶାର ଗମନାଗମନ ବ୍ୟବସ୍ଥାକୁ ମିଳିଛି ମୋଦିଙ୍କ ଗ୍ୟାରେଣ୍ଟି। ମୋଦି ସରକାରରେ ସୁଦୃଢ଼ ହୋଇଛି ଓଡ଼ିଶାର ରେଳ ଭିତ୍ତିଭୂମି। ନିକଟ ଅତୀତରେ ଓଡ଼ିଶାରେ ଏକାଧିକ ରେଳ ଭିତ୍ତିଭୂମି ଓ ସୁରକ୍ଷା ପ୍ରକଳ୍ପ ପାଇଁ 10,536 ଟଙ୍କାର ବଜେଟ୍ ଆବଣ୍ଟନ ହୋଇଥିବା ବେଳେ ଏବେ ପୁଣି 2,320 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୋଦି ସରକାର। 21 ଅମୃତ ଭାରତ ଷ୍ଟେସନ ଓ 52 ଓଭରବ୍ରିଜ୍ ଓ ଅଣ୍ଡରବ୍ରିଜ୍ ପାଇଁ ଯଥାକ୍ରମେ 200 କୋଟି ଓ 1,420 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବା ଦ୍ୱାରା ଓଡ଼ିଶାର ଆର୍ଥିକ ପ୍ରଗତି ହେବା ସହ ବିକାଶକୁ ଗତି ମିଳିବ। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଓଡ଼ିଶାରେ ବି ଦରକାର ମୋଦି ସରକାର।